ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ଉପସ୍ଥିତ ମୋର ସମସ୍ତ ସହକର୍ମୀବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଯାହା ହଉ, ଆଜି ଆମ ପାଇଁ ଏକ ପରମ ସୌଭାଗ୍ୟର ଦିବସ ଯେ ଆମେ ଆମ ବିଦ୍ୟାଳୟରେ ଉତ୍କଳ ଦିବସଟିକୁ ପାଳନ କରୁଛୁ। ଏ ଦିବସଟିର ଗୁରୁତ୍ୱ ବହୁତ ରହିଛି। ଏଇ ଯେଉଁ ଦିବସଟି, ଆଜି ଆମେ ଯେଉଁ ଉତ୍କଳ ଦିବସ ପାଳନ କରୁଛୁ, ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ମଧୁବାବୁ। ତୁମେ ସମସ୍ତେ ଜାଣିଥିବ, ମଧୁସୂଦନ ଦାସଙ୍କୁ ଜାଣିଛ। ସେ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ବାରିଷ୍ଟର, ଯିଏକି ସେ ସମୟରେ ଓଡ଼ିଶାର ଯେଉଁ ଆଖିଟା ଖୋଲିଥିଲେ, ସିଏ ହିଁ ଖୋଲିଥିଲେ। ତାଙ୍କର ଗୁରୁ ଥିଲେ, ତୁମେ ଜାଣିଛ, କର୍ମବୀର ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଜାଣିଛ କି ଜାଣିନ? କର୍ମବୀର ଗୌରୀଶଙ୍କର ରାୟ ଥିଲେ ତାଙ୍କର ଗୁରୁ। ସେ ମଧୁବାବୁଙ୍କୁ ଗଢ଼ିବାରେ ବହୁତ ଭୂମିକା ନିଭାଇଥିଲେ। ତାଙ୍କୁ କଲିକତା ପର୍ଯ୍ୟନ୍ତ ପଢ଼େଇକି ପଠେଇକି ସେ ଉଚ୍ଚଶିକ୍ଷା ଲାଭ କରିଥିଲେ ଏବଂ ବିଲାତ ଯିବାରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ଯାହା ହଉ, ମଧୁବାବୁ ପରମବୀର ଗୌରୀଶଙ୍କରଙ୍କର ଆଶାକୁ ପୂରଣ କରିଥିଲେ। ଏବଂ ପୂର୍ବରୁ ଆମର ବଙ୍ଗ, ବିହାର, ଓଡ଼ିଶା ମିଶି ଗୋଟେ ପ୍ରଦେଶ ହେଇକି ଥିଲା। ଯେତେବେଳେ ଆଗରୁ ଲୋକମାନେ ବାହାରେ ଯେତେବେଳେ ଯାଉଥିଲେ, ଲୋକ ଓଡ଼ିଶା ବୋଲି ଗୋଟେ କିଛି ଚିହ୍ନୁ ନଥିଲେ। ପଚାରୁଥିଲେ, "ତମେ କୋଉଠୁ ଆସିଛ?" "ବିହାର, ଓଡ଼ିଶା।" ବିହାରରୁ ଆସିଛ ବୋଲି ବିହାର, ଓଡ଼ିଶା ବୋଲି କହୁଥିଲେ। ଆଗେ ବିହାର କହୁଥିଲେ, ତାପରେ ଓଡ଼ିଶା କହୁଥିଲେ। ଯାହା ହଉ, ସେଇ ଯେଉଁମାନେ ମହାମାନବ ଥିଲେ, ଆମର ମଧୁବାବୁ ଏବଂ ଫକୀରମୋହନ ସେନାପତି। ଜାଣିଛ କି ଫକୀରମୋହନ ସେନାପତି କିଏ? ସେ ହେଉଛନ୍ତି କି କବି? କି କବି ପିଲାମାନେ? ହୁଁ? ବ୍ୟାସକବି ଫକୀରମୋହନ ସେନାପତି। ସିଏ ସେ ସମୟର ଜଣେ ପ୍ରସିଦ୍ଧ ଉପନ୍ୟାସକାର, ଗାଳ୍ପିକ, ଲେଖକ। ତା ଛଡ଼ା ତାଙ୍କ ସାଙ୍ଗରେ ସେ ସମୟରେ ଯୋଗ ଦେଇଥିଲେ ଆମର ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ଆମର ଅନ୍ୟ ଯେଉଁ ରାଜାମାନେ ଥିଲେ, ତାଙ୍କ ଭିତରେ ଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗଜପତି ଦେବ ଏବଂ ରାମଚନ୍ଦ୍ର ଭଞ୍ଜ ଦେବ, ଏଭଳି ଭାବରେ ଏବଂ କବିବର ରାଧାନାଥ ରାୟ। ଏମାନଙ୍କର ଉଦ୍ୟମ ଫଳରେ, ବିଶେଷ କରି ମଧୁବାବୁଙ୍କର ପ୍ରଚେଷ୍ଟା ଫଳରେ ଆସ୍ତେ ଆସ୍ତେ ଆମର ଓଡ଼ିଶାକୁ ଗୋଟେ ଭାଷାଭିତ୍ତିକ ରାଜ୍ୟ କରିବା ପାଇଁ ସେମାନେ ପ୍ରୟାସ ଜାରି କରିଥିଲେ। ଏବଂ ସେମାନେ କୋଉଠି ହରତାଳ, ଗଣ୍ଡଗୋଳ ଏସବୁ କରୁନଥିଲେ। ସେମାନେ କାଗଜପତ୍ର ମାଧ୍ୟମରେ, ଲେଖା ମାଧ୍ୟମରେ ସେମାନେ ଆଗଉଥିଲେ ଏବଂ ଆସ୍ତେ ଆସ୍ତେ ସେଟାକୁ ଗୋଟେ ସାକାର ରୂପ ଦେବା ପାଇଁ ଗୋଟେ ଉତ୍କଳ ସମ୍ମିଳନୀ ଗଠନ କଲେ। ଉତ୍କଳ ସମ୍ମିଳନୀ କେତେ ମସିହାରେ ଗଠନ ହେଇଥିଲା, କିଏ କହିବ? 1903। 1903ରେ କୋଉଟା ହେଇଥିଲା? ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା। ଆଜି ରାଜ୍ୟ ହେବା ପଛରେ ସେଇଟା ଥିଲା ମୂଳ ଭିତ୍ତି। ମୂଳ ମୂଳ ଭିତ୍ତି ଯୋଉ ଥିଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ଗଠନ କଲା ପରେ ଆମର ଏଇ ଯୋଉ ଓଡିଆ ଭାଷାର ଲୋକମାନଙ୍କୁ ଏକତ୍ରିତ କରିକି ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେ ସ୍ୱପ୍ନଟା ଦେଖାଗଲା। ଏବଂ ସେଥିରେ ସଭାପତିତ୍ୱ କରିଥିଲେ ରାମଚନ୍ଦ୍ର ଭଞ୍ଜଦେବ। ରାମଚନ୍ଦ୍ର ଭଞ୍ଜଦେବ ଜାଣିଛ ତ? ରାମଚନ୍ଦ୍ର ଭଞ୍ଜଦେବ ସେଥିରେ ସଭାପତିତ୍ୱ କରିଥିଲେ। ତାପରେ ଆସ୍ତେ ଆସ୍ତେ ଏଭଳି ଭାବରେ ଉତ୍କଳର ପୁରପଲ୍ଲୀରେ ଏ ବାର୍ତ୍ତା ପ୍ରଚାର କରାଗଲା ଏବଂ ଲୋକମାନଙ୍କ ଭିତରେ ଏକତ୍ୱ ଅଣାଗଲା। ତମେ ଜାଣିଛ, ଆଗରୁ ଆମର ସେ ସମୟରେ ଏଇଟା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆମର କୋରାପୁଟ ଥିଲା ଏବଂ ବ୍ରହ୍ମପୁର ଥିଲା। ତା ଛଡ଼ା ଆମର ସେପଟରେ ବିହାର ଭିତରେ ମଧ୍ୟ ଷଡ଼େଇ କଳା, ଖରସୁଆଁ ଏଗୁଡ଼ା ସବୁ ସେ ତା ଭିତରେ ମଧ୍ୟ ରହିଥିଲା। ଆଉ କିଛି ଅଞ୍ଚଳ ଯୋଉଟାକି ଜଳେଶ୍ୱର ସେପଟ ଅଞ୍ଚଳ କିଛି ବେଙ୍ଗଲ ଭିତରେ ଥିଲା। ଏଇଭଳି ଭାବରେ ବହୁତ ଅଞ୍ଚଳ ଉତ୍କଳ ଜନନୀର ପୂର୍ଣ୍ଣାଙ୍ଗ ରୂପ କିଛି ନଥିଲା। ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ, ବିଶେଷ କରି ମଧୁବାବୁଙ୍କର ପ୍ରଚେଷ୍ଟା ଫଳରେ ଆସ୍ତେ ଆସ୍ତେ ଉତ୍କଳ ସମ୍ମିଳନୀ ଗଠନ ହେଲା। ଏବଂ ଚାରିଆଡ଼େ ଏ ଯୋଉ ଜିନିଷଟା ଆମର ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ, ଆମର ଓଡ଼ିଶାଟା କି ରାଜ୍ୟ? ଭାଷାଭିତ୍ତିକ ରାଜ୍ୟ। ଏଟାକୁ ଭାଷାଭିତ୍ତିକ ରାଜ୍ୟ କରିବାରେ ଯୋଉ ପ୍ରୟାସ ଜାରି ହେଲା, ତାପରେ ସମସ୍ତେ ଏକଜୁଟ ହେଲେ ଏବଂ ୟା ବିରୁଦ୍ଧରେ ସଂଗ୍ରାମ କଲେ ଯେ ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ଦରକାର। ସେ ସମୟରେ ମଧୁବାବୁ ଉତ୍କଳ ପ୍ରଦେଶ ଯୋଉ ଗଠନ ହେଲା, କେତେ ମସିହାରେ ଗଠନ ହେଇଥିଲା? 1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠନ ହେଇଥିଲା। କିନ୍ତୁ ତାର 2 ବର୍ଷ ପୂର୍ବରୁ ମଧୁବାବୁ ଇହଧାମ ତ୍ୟାଗ କରିଥିଲେ। ସେ କେତେ ମସିହାରେ ଇହଧାମ ତ୍ୟାଗ କରିଥିଲେ? 1934 ମସିହାରେ। ମଧୁବାବୁ 1934 ମସିହାରେ ସେ କ'ଣ ତାଙ୍କର ପ୍ରାଣତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଯୋଉ ଅଦମ୍ୟ ଚେଷ୍ଟା ଫଳରେ 1936 ଏପ୍ରିଲ 1 ତାରିଖ ଦିନ ଆମର ଯୋଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ସେ ସମୟରେ ଓଡ଼ିଶାର କେତେଟା ଜିଲ୍ଲା ଥିଲା, କିଏ କହିପାରିବ? ଓଡ଼ିଶାର କେତେଟା ଜିଲ୍ଲା ଥିଲା ଯେତେବେଳେ ଉତ୍କଳ ପ୍ରଦେଶ ଗଠନ ହେଲା? ଛଅଟା। ଠିକ କହିଛ, ଛଅଟା ଜିଲ୍ଲା ଥିଲା। ସେ ସମୟରେ ଛଅଟା ଜିଲ୍ଲା ଥିଲା: କଟକ, ପୁରୀ, ବାଲେଶ୍ୱର ଆଉ ମାଡ୍ରାସ ପ୍ରେସିଡେନ୍ସିରୁ ଗଲା ଏ ଦିଟା ଜିଲ୍ଲା, କୋରାପୁଟ, ବ୍ରହ୍ମପୁର ଆଉ ସମ୍ବଲପୁର। ସେ ସମୟରେ ଛଅଟା ଜିଲ୍ଲା ଥିଲା। କୋଉ ସମୟରେ? ଯୋଉ ସମୟରେ ଉତ୍କଳ ପ୍ରଦେଶ ଗଠନ କରାଗଲା। ତାପରେ ସେ ସମୟରେ ରାଜଧାନୀ କୋଉଟା ଥିଲା, କିଏ କହିପାରିବ? ତାପରେ ଯଯାତି କେଶରୀଙ୍କ ସମୟରେ ଯାଜପୁର ଥିଲା, ତାପରେ ଆସିଲା କଟକ। ଏଇ ସମୟରେ ଯୋଉ ସମୟରେ ଆମର କଣ ହେଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ସେ ସମୟରେ କୋଉଠି ଥିଲା ରାଜଧାନୀ? ସେ ସମୟରେ ରାଜଧାନୀ କଟକ। ଆଜି ପର୍ଯ୍ୟନ୍ତ ଅଛି ସେ ସବୁ ଘର ଟିଣ।